ନମସ୍କାର, ଜୟ ବାବା ବଳେଶ୍ୱର। ଆଜି ହେଉଛି ପବିତ୍ର ନାଗ ଚତୁର୍ଥୀ, ଆଉ ଏଇ ନାଗ ଚତୁର୍ଥୀରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାବା ବଳେଶ୍ୱରଙ୍କର ଦିବ୍ୟ ଆଳତୀ ଦର୍ଶନ। ନାଗ ଚତୁର୍ଥୀ ଏକ ପବିତ୍ର ହିନ୍ଦୁ ପର୍ବ, ଯାହା ଓଡ଼ିଶା ସମେତ ଭାରତର ଅନେକ ସ୍ଥାନରେ, ବିଶେଷ କରି ତେଲୁଗୁ ସମ୍ପ୍ରଦାୟଙ୍କ ଲୋକଙ୍କ ଦ୍ୱାରା ବହୁତ ଉତ୍ସାହର ସହିତ ପାଳନ କରାଯାଏ। ନାଗ ଚତୁର୍ଥୀ ପ୍ରାୟତଃ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପଡ଼ିଥାଏ। ଏହା ପ୍ରାୟତଃ ଦୀପାବଳି ବା କାର୍ତ୍ତିକ ଅମାବାସ୍ୟା ପରେ ଆସିଥାଏ। ଏହି ଦିନ ନାଗଦେବତାଙ୍କୁ ଶ୍ରଦ୍ଧାର ସହ ପୂଜା କଲେ ଜନ୍ମ ଜାତକରେ ଥିବା କାଳସର୍ପ ଦୋଷ ସମେତ ସମସ୍ତ ପ୍ରକାରର ନାଗଦୋଷ ନିବାରଣ ହୋଇଥାଏ। ତତ୍ ସହିତ ସର୍ପଦଂଶନ ଭୟରୁ ମୁକ୍ତି ମିଳେ। ନାଗରାଜଙ୍କ ଆଶୀର୍ବାଦରେ ଭକ୍ତ ଓ ତାଙ୍କ ପରିବାରର ବିଷାକ୍ତ ଜୀବଜନ୍ତୁ କବଳରୁ ରକ୍ଷା ପାଇଥାନ୍ତି। ଏହି ବ୍ରତଧାରୀ ମହିଳାମାନେ ପୂଜା ପରେ ନାଗଦେବତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତି ଯେ ଯଦି ଜାଣତରେ ବା ଅଜାଣତରେ ସେମାନଙ୍କ ଦ୍ୱାରା କୌଣସି ସର୍ପକୁ ଆଘାତ ଲାଗିଥାଏ, ତେବେ ନାଗରାଜ ସେମାନଙ୍କୁ କ୍ଷମା କରନ୍ତୁ। ନାଗ ଚତୁର୍ଥୀ ବ୍ରତ ଅନୁସାରେ ପୂର୍ବରୁ ରମେଶ ନାମକ ଜଣେ ଚାଷୀ ହଳ କରୁଥିବା ସମୟରେ ଅଜାଣତରେ ନାଗଲୋକର ଜଣେ ଅଭିଭାବକ ସାପକୁ ମାରି ଦେଇଥିଲେ। ଏହି କାରଣରୁ ନାଗମାନେ ରାଗିଯାଇ ରମେଶର ପରିବାର ଉପରେ ପ୍ରତିଶୋଧ ନେବା ଆରମ୍ଭ କଲେ। ରମେଶର ପରିବାରର ସଦସ୍ୟ ସାପ କାମୁଡ଼ାରେ ରୋଗଗ୍ରସ୍ତ ହେଲେ। କେବଳ ଏହି ନାଗ ଚତୁର୍ଥୀ ଦିନ ପୂଜା କରିବା ଏବଂ କ୍ଷୀର ଓ ଫଳ ଅର୍ପଣ କରିବା ଦ୍ୱାରା ହିଁ ସେମାନେ ରୋଗମୁକ୍ତ ହୋଇପାରିଲେ। ଭକ୍ତିରେ ଲେଖନ୍ତୁ ଜୟ ବାବା ବଳେଶ୍ୱର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।